ପ୍ରଧାନମନ୍ତ୍ରୀଙ୍କ ଗତିଶକ୍ତି ଯୋଜନାର ସଫଳ ରୂପାୟନ ଇଏ ହେଉଛି ଚିତ୍ର। ପ୍ରଥମ ଥର ପାଇଁ ଇଫକୋ ୟୁନିଟ୍ ପାରାଦୀପ ତରଫରୁ ନଦୀଭିତ୍ତିକ ବନ୍ଦର ଲୋକାର୍ପିତ। ସାଗରମାଳା ପ୍ରକଳ୍ପ ଓ ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପ ଓ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନାରେ ରାଜ୍ୟରେ ପ୍ରଥମ ନଦୀଭିତ୍ତିକ ବନ୍ଦରର ଲୋକାର୍ପଣ କରିଛନ୍ତି କେନ୍ଦ୍ର ସରକାରଙ୍କ ଜାହାଜ ବନ୍ଦର ଜଳମାର୍ଗ ଆୟୁଷ ବିଭାଗ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। କେନ୍ଦ୍ରମନ୍ତ୍ରୀ ପତାକା ହଲାଇବା ପରେ ପଣ୍ୟ ପରିବହନ କାର୍ଯ୍ୟ ଆରମ୍ଭ ହେବା ସହିତ ପ୍ରଥମ ଭେସେଲ ଦ୍ୱାରା ପାରାଦୀପ ବନ୍ଦରକୁ ପରିବହନ ଆରମ୍ଭ କରିଛି ଇଫକୋ। ବନ୍ଦର ଦ୍ୱାରା ପଣ୍ୟ ପରିବହନରେ ଶିଳ୍ପ ସଂସ୍ଥାମାନଙ୍କ ଖର୍ଚ୍ଚ କମ୍ ହେବା ସହିତ ଟ୍ରାଫିକ୍ ସମସ୍ୟା ଓ ପ୍ରଦୂଷଣର ମାତ୍ରା କମ୍ ହେବ। ମହାନଦୀ ସେ ପାରାଦୀପ ପୋର୍ଟଟା କାର୍ଗୋ ଭେସେଲ ବାର୍ଜ ସେଲନେ କା କାମ ଶୁରୁ ହୁଆ ହେ ଔର ୟହାଁ ସେ ଜିପ୍ସମ ୱହାଁ ତକ ପୋର୍ଟ ତକ ଲି ଯାଏଗା ଔର ୱହାଁ ସେ ଦେଶ ବିଦେଶ ମେ ଇସ ଜିପ୍ସମ କୋ ଏକ୍ସପୋର୍ଟ କିଆ ଯାଏଗା। तो इससे आज पारादीप की जनता के लिए, देश के जनता के लिए एक बहुत खुशखबरी है कि इससे हमारा जो पर्यावरण ये सुरक्षित रहेगा। नदी भित्तिक बंदर द्वारा ये समय बहुत कम समय भितर आम जो इफको द्वारा जो सार प्रस्तुत हो सार पहुँची पार लोक मेरे चाषी मानते जद्वारा कि बहुत उपकृत हे। 1600 किलोमीटर दीर्घ बेलाभूमि, मोट बंदर संख्या 42, आंध्र प्रदेश 974 किलोमीटर दीर्घ बेलाभूमि, मोट कार्यक्षम बंदर संख्या 15, निर्माणाधीन बंदर 6। महाराष्ट्र 720 किलोमीटर दीर्घ बेलाभूमि, मोट बंदर संख्या 48। ओडिशा 480 किलोमीटर दीर्घ बेलाभूमि, मोट बंदर संख्या 3। ये हेउछि देशर प्रमुख उपकूल राज्यगुड़िक बंदरगुड़िकर तथ्य। ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ବନ୍ଦରଗୁଡ଼ିକ ଦ୍ୱାରା ଅର୍ଥନୈତିକ ବିକାଶର ଶୀର୍ଷରେ ପହଞ୍ଚି ପାରିଛନ୍ତି। ହେଲେ ଓଡ଼ିଶାରେ 480 କିଲୋମିଟର ଦୀର୍ଘ ବେଳାଭୂମି ଥିବା ସତ୍ତ୍ୱେ ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ଯାଏଁ ମାତ୍ର 3ଟି ବନ୍ଦର ନିର୍ମାଣ ହୋଇପାରିଛି। ଦିବା ସ୍ୱପ୍ନରେ ସୀମିତ ଓଡ଼ିଶାରେ ବନ୍ଦର ଭିତ୍ତିକ ବିକାଶର ସମ୍ଭାବନା, ତେବେ ଏକଥା ଆମେ କହୁନୁ। 4ଟି ଅଣବୃହତ ବନ୍ଦର ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକର ବର୍ତ୍ତମାନ ସ୍ଥିତି ହିଁ ସବୁ ବୟାନ କରୁଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ନିକଟରେ ଥିବା ସୁବର୍ଣ୍ଣରେଖା ନଦୀ ମୁହାଣ। ଏଠାରେ ନିର୍ମାଣ ହୋଇଥାନ୍ତା ଶିଳ୍ପ ଭିତ୍ତିକ ବନ୍ଦର। ବନ୍ଦର ପାଇଁ ଆବଶ୍ୟକ ଜମି ଅଧିଗ୍ରହଣକୁ ନେଇ ଅଡ଼ୁଆ ଜାଲରେ ଫସିଛନ୍ତି ସରକାର। ଚୁକ୍ତି ସ୍ୱାକ୍ଷରକୁ 14 ବର୍ଷ ବିତିଯିବା ସହ ଭିତ୍ତିପ୍ରସ୍ତର ପ୍ରତିଷ୍ଠାର 2 ବର୍ଷ ପରେ ବି ବନ୍ଦର ତ ଦୂରେ ଥାଉ, ପ୍ରସ୍ତାବିତ ସ୍ଥାନରେ ଆଜି ଯାଏଁ ଇଟାଟିଏ ବି ପଡ଼ିପାରିନାହିଁ। ସେହିପରି ଏ ହେଉଛି ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦରର ବାସ୍ତବ ସ୍ଥିତି। ଏହି ସ୍ଥାନରେ ବନ୍ଦର ନିର୍ମାଣ ପାଇଁ ନବଯୁଗ ଇଞ୍ଜିନିୟରିଂ କମ୍ପାନୀ ସହ 22 ନଭେମ୍ବର 2010 ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲେ ରାଜ୍ୟ ସରକାର। ବନ୍ଦର ପ୍ରତିଷ୍ଠା ଲାଗି 3899.87 ଏକର ଜମିର ଆବଶ୍ୟକ ରହିଛି, କିନ୍ତୁ ଏବେ ଯାଏଁ ଅଧା ଜମି ବି ଅଧିଗ୍ରହଣ କରିପାରିନାହାନ୍ତି ରାଜ୍ୟ ସରକାର। ଏବେ ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାକୁ ଥିବା ନଦୀଭିତ୍ତିକ ବନ୍ଦରର ସ୍ଥିତି। ମହାକାଳପଡ଼ା ବ୍ଲକ ଆଖଡ଼ାଶାଳୀ ଗାଁ ନିକଟରେ ବନ୍ଦର ପ୍ରତିଷ୍ଠା ପାଇଁ 2018 ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ବିଡ଼ମ୍ବନା ସରକାରୀ ଘୋଷଣାରେ 3 ବର୍ଷ ବିତିଯାଇଥିଲେ ମଧ୍ୟ ଇଞ୍ଚେ ହେଲେ ଆଗେଇ ପାରିନି ବନ୍ଦର କାମ। ତେବେ ଏହି ବନ୍ଦରଗୁଡ଼ିକ ସମେତ ରାଜ୍ୟରେ ମୋଟ 14 ପ୍ରସ୍ତାବିତ ବନ୍ଦର ମଧ୍ୟରୁ ଗୋପାଳପୁର ଓ ଧାମରା ବନ୍ଦର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିଛି। ସୁବର୍ଣ୍ଣରେଖା ଓ ଅସ୍ତରଙ୍ଗ ବନ୍ଦର ପାଇଁ କେବଳ ବୁଝାମଣା ପତ୍ର ସ୍ୱାକ୍ଷର ହୋଇ ଆଦୌ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ, ଆଉ ଅନ୍ୟ 10ଟି ବନ୍ଦର ଘୋଷଣାରୁ ଆଗକୁ ଯାଇପାରିନାହିଁ। ପାରାଦୀପରୁ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।